କରିଥିବାରୁ ମୁଁ ଦୁହିତା, ଘର ସମସ୍ତ ଭାର ବହନ କରିଥିବାରୁ ମୁଁ ଭାର୍ଯ୍ୟା, ଯୌବନର ଆଦି ପର୍ଯ୍ୟାୟରେ ସ୍ୱାମୀର ମଙ୍ଗଳକାରିଣୀ ପ୍ରତିବ୍ରତା, ମୁଁ ସତୀ, ପୁଣି ମୁଁ ହିଁ ସୀତା, ସମୁଦ୍ର ବକ୍ଷରେ ଅମାପ ପରିସୀମା ସଦୃଶ ବିଶାଳ ମୋ ମମତା, ତେଣୁ ମୁଁ ମା, ମୁଁ ସେଇ ନାରୀ ଯିଏ ତାର ଜୀବନର ଦୁଃଖକୁ ଏକ ଅଚଳ ପାହାଡ଼ ପରି ବୁକରେ ସାଇତି ରଖିଛି। ତେଣୁ ମୁଁ ଗୃହରାଣୀ, ଗୃହିଣୀ। ତଥାପି ମୋ ମନରେ ଆଜି ଗୋଟିଏ ପ୍ରଶ୍ନ, ସମସ୍ତଙ୍କୁ ଭାଗ ଭାଗ କରି ପ୍ରେମ ବାଣ୍ଟି ଦେଇଥିବା ଏଇ ନାରୀ ପାଇଁ ଅଧୁନା ସମାଜରେ ନାରୀ ନିଷ୍ପେଷିତ, ପ୍ରପୀଡ଼ିତ, ଲାଞ୍ଛିତ, ଅବହେଳିତ ବ୍ୟବସ୍ଥାରେ ତେବେ କାହିଁକି ମୋ ପାଇଁ ଏତେ କଷ୍ଟ, ଏତେ ଯନ୍ତ୍ରଣା, ଏତେ ନିନ୍ଦା ଅପମାନ? ତେବେ ମୋର ଏଇ ଯନ୍ତ୍ରଣାପୂର୍ଣ୍ଣ ଜୀବନରେ ମୋର ଅଧିକାର ବୋଲି କ'ଣ କିଛି ନାହିଁ? ତେବେ କାହିଁକି ମୋ ଉପରେ ଏତେ ସମାଜର କ୍ରୂର ଲୋଲୁପ ଦୃଷ୍ଟି? କାହା ପାଇଁ ମୋର ଏ ସଂଘର୍ଷ? ଆଜି ମୋର ଏଇ ଅବସ୍ଥା ପାଇଁ ଦାୟୀ କିଏ? ସମାଜର ନାରୀର ସ୍ୱାଧୀନତା, ସମାନତା, ଅଧିକାର ବ୍ୟବସ୍ଥା ଉପରେ ପର୍ଯ୍ୟବେସିତ ନୃତ୍ୟ ଅଭିନୟ। ଝିଅ ହେଇ ନେବି ମୁଁ 100 ଜନ୍ମ, ଝିଅ ହେଇ ନେବି ମୁଁ 100 ଜନ୍ମ, ଝିଅ ହେଇ ନେବି ମୁଁ 100 ଜନ୍ମ। जिया बोली मारी जिया, जिया बोली ढींगे जिया, जिया बोली मारी जिया, जिया बोली ढींगे जिया, जिया हेली करा हेरा सब छेड़ी आवाहेरा नहीं मुखी आगारा जिया मुझे गारा क्षमा धर्मा जिया हे निदिनु सही जन्म, जिया हे निदिनु सही जन्म। नानी नानी तू स्कूल जीवनी की? हाँ भाई बाहरी मु स्कूल जाऊची। हाँ रे माँ जा। कौन बोला? झील पिला स्कूल जीवु माँ पाखे काम पापा पापा जेजेमा मत स्कूल जीवाकू दौनांती स्कूल जीवी नुही कहा जानो दया राम पात्र नुही मुझी पन्य द्रव्य नामकू मात्र Congratulations, Subhas. ଆପଣଙ୍କର ଝିଅଟେ ହେଇଛି। କଥା ଯେମିତି ତମ ବୋହୁ ନଯାଏ। ମା ମାମା ପିଲା କାହିଁ ତୋର ଗୋଟେ ପଳା ପିଲା समय साथी
बोली नारी जिया जिया बोली की जिया जिया ही तारा हिया सब थीरे आवाहिया नहीं फिया गाराबो जिया जी गाराबो गुड़ा रक्षा मो धर्मा जिया ही निबीनु सही जानमो जिया ही निबीनु सही जानमो জানিবু জানিবু দেখিব আস আমরা কি চমৎকার করেছি কোন বাসা তো আগে করে দিব দেখো আমার আইস খাইছি খুশিরে গর্বরে ମୋ ମନ କୁଣ୍ଡେ କୁଣ୍ଡେ ହେଇଯାଉଛି ଯେଉଁ ଝିଅକୁ ଆମେ ହତଚର କରୁଥିଲୁ ସେ ଆଜି ଆମର ନାଁ ରଖିଛି ବାପା ସତରେ ମୁଁ ଆଇସ୍ ପାଇଛି ହଁ ମା ତୁ ଆଜି ଆମର ଗର୍ବ ଓ ଗୌରବ ତୋ ପ୍ରତି ଆମର ଯେଉଁ ଧାରଣା ଥିଲା ଆଜି ତୁ ତାହା ଭୁଲ ପ୍ରମାଣ କରିଦେଇଛୁ ସମାଜରେ ପୁଅ ଝିଅ ସମସ୍ତେ